ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ବ୍ରେକଫାଷ୍ଟ ଉପରେ ଏକ ରେସିପି ନେଇ ଆସିଛି, ଯାହାର ନାଁ ମଇଦା ପାମ୍ପଡ଼ ସହିତ ମଟର ତରକାରୀ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମଟର ତରକାରୀ ବା ଗୁଗୁନି ବନେଇବା ପାଇଁ ମୋର ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ମଟର ନେଇଛି। ମଟରକୁ ମୁଁ ଗୋଟେ ରାତି ଆଗରୁ ବତୁରେଇ ନେଇଥିଲି ଏବଂ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡରେ ଚୋପା ଲଗେଇ କାଟି ନେଇଛି। ଏବେ ଆପଣ ଦେଖିପାରୁଥିବେ, ମୁଁ ପ୍ରେସରରେ କିଛି ପାଣି ନେଇଛି। ଆଳୁ ଏବଂ ମଟରକୁ ମୁଁ ଏଥିରେ ଆଡ଼୍ କରିନେବି ଏବଂ ଏହାକୁ ସିଝେଇ ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଏବଂ କିଛି ହଳଦୀ ପକାଇକି ଆକୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ପାଇଁ 150 ଗ୍ରାମର ମଇଦା ନେଇଛି। ଏବେ ମୁଁ ତା ଦେହରେ କିଛି କଳା ଜିରାକୁ ଆଡ଼୍ କରିନେବି ଏବଂ ତା ଦେହରେ କିଛି ଲୁଣକୁ ଆଡ଼୍ କରିନେବି ଏବଂ ଆ ଦେହରେ ମୁଁ କିଛି ରିଫାଇନ୍ ତେଲକୁ ମଧ୍ୟ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଳେଇ ନେବେ ଏହାକୁ ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏକ ସୁନ୍ଦର do ବନେଇ ନେବେ। ଦେଖନ୍ତୁ, ଏହିପରି ଆପଣ ଅଳ୍ପ ଅଳ୍ପ ପାଣି ନେବେ ଏବଂ ଏହାକୁ ହାତ ସାହାଯ୍ୟରେ ଆରାମସେ ଚକଡ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ଚକଡ଼ି ନେବେ। ଏବେ ଦେଖନ୍ତୁ, ମୋର ଏବେ ଡୋଟି ବନିକି ରେଡ଼ି ହେଇଯାଇଛି। ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେବି। ତା ଭିତରେ ମୁଁ ତରକାରୀର ପ୍ରସ୍ତୁତି କରିନେବି। ତରକାରୀର ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ ଟମାଟୋକୁ ମଧ୍ୟ କାଟି ନେଇଛି। ମୁଁ ଏବେ ସାଇଡ଼୍ରେ ଅଦା, ରସୁଣ, ଧନିଆ, ଜିରା ଏବଂ କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆପଣ ଦେଖିପାରୁଥିବେ, ମଟର ଏବଂ ଆଳୁ ମୋର ଭଲ ଭାବେ ସିଝିଗଲାଣି। ମୁଁ ଏବେ ସାଇଡ଼୍ରେ କଢ଼େଇରେ ତେଲକୁ ଗରମ କରିନେଇଛି ଏବଂ ତରକାରୀ କରିବା ପାଇଁ, ତରକାରୀର ଟିକେ କଲର୍ ଆଣିବା ପାଇଁ ମୁଁ ଏଠି ଅଧ ଚାମଚ ଚିନିକୁ ଆଡ଼୍ କରିନେଇଛି। ଆପଣ ଦେଖିପାରୁଥିବେ, ଚିନିର ଏବେ କଲର୍ ଆସିଲାଣି। ଏବେ ମୁଁ ତା ଦେହରେ ତେଜପତ୍ର ଏବଂ ଡାଲଚିନି ଖଣ୍ଡକୁ ଆଡ଼୍ କରିନେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କରିନେଇଛି ଏବଂ ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏବେ ଦେଖୁଥିବେ ଆପଣ, ପିଆଜକୁ ଭଲ ଭାବେ ଭାଜି ନେଉଛି। ଏଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଏବେ ଆମର ପିଆଜଟି ହେଇଗଲାଣି। ମୁଁ ଏବେ ରଖିଥିବା ପେଷ୍ଟରୁ 2 ଚାମଚ ଆଡ଼୍ କରିନେବି ଏବଂ ଏହାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଦେଖନ୍ତୁ, ଏହିପରି ଭାବରେ କଷି ନେବେ। ଏବେ ମୁଁ ରଖିଥିବା ଟମାଟୋକୁ ଆଡ଼୍ କରିନେବି ଏବଂ ଟମାଟୋକୁ ମଧ୍ୟ ମେଲ୍ଟ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ କଷି ନେବି। ଆପଣ ଏଠି କୌଣସି ପ୍ରକାରର ମସଲା ୟୁଜ୍ କରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ୟୁଜ୍ ମଧ୍ୟ କରିପାରିବେ। ମୁଁ ଏଠି କୌଣସି ପ୍ରକାର ମସଲା ୟୁଜ୍ କରିନାହିଁ। ଦେଖନ୍ତୁ, ମୋର ଏବେ ଭଲ ଭାବେ କଷାଟି ରେଡ଼ି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ମଟର ଆଳୁକୁ ଆଡ଼୍ କରିନେବି। ଆକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ କଷି ନେଇଛି। ଏବେ ଆପଣ ଦେଖିପାରୁଥିବେ, ମୋର ଏବେ ତରକାରୀର କଲର୍ ଚେଞ୍ଜ ହୋଇଗଲାଣି। ମୋର କଷା ଏବେ ଭଲ ଭାବେ ହୋଇଯାଇଛି। ମୁଁ ଏବେ ତା ଦେହରେ କିଛି ଗରମ ପାଣିକୁ ଆଡ଼୍ କରିନେବି ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଏବେ ଦେଖିପାରୁଥିବେ, ମୋର ଏବେ ତରକାରୀ ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ତା ଦେହରେ ଘରେ ଗୁଣ୍ଡ କରି ରଖିଥିବା ଡାଲଚିନି ଗୁଣ୍ଡକୁ ଆଡ଼୍ କରିନେବି ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ମୁଁ ସାଇଡ଼୍ କରିନେବି ଏବଂ ରଖିଥିବା ମଇଦାକୁ ଆଉ 2 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବି। ମୋର ଏଠି 15 ମିନିଟ୍ ହୋଇଗଲାଣି। ଆପଣ ଯେମିତି ପୁରୀ କରନ୍ତି, ଠିକ୍ ସେଇ ଟାଇପ୍ର ଗୁଳାକୁ ନେଇଯିବେ ଏବଂ ଏହାକୁ ଏହିପରି ଛୋଟ ଛୋଟ ଗୁଳା କରିନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଗୁଳାକୁ ରେଡ଼ି କରିସାରିଲାଣି। ଏବେ ଆପଣ ଏହାକୁ ବେଲି ନେବେ। ଏଠି ମୁଁ କିଛି ମଇଦାର ଗୁଣ୍ଡକୁ ଆଡ଼୍ କରିଛି ଏବଂ ଏହା ସାହାଯ୍ୟରେ ଆପଣ ଭଲ ଭାବେ ଏହାକୁ ପୁରୀ ଟାଇପ୍ର ବେଲି ନେବେ, ପୁରା ପତଳା କରି। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ ଭଲ ଭାବେ ବେଲି ନେବେ। ମୁଁ ଏହିପରି ସବୁ ପୁରୀକୁ ବେଲି ନେଇଛି। ଦେଖନ୍ତୁ, ମୁଁ ଏବେ କଢ଼େଇରେ ତେଲ ଗରମ କରିନେଇଛି ଏବଂ ରଖିଥିବା ମଇଦାର ପୁରୀକୁ ଆ ଦେହରେ ପକାଇ ନେବି। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାରଣ ଏଇଟା ଆମର ପାମ୍ପଡ଼ ଟାଇପ୍ର ହେବା ଦରକାର। ଆପଣ ଏହିପରି ତାକୁ ବାରମ୍ବାର ଓଲଟେଇ ନେଉଥିବେ। ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତେଲରେ ଏହାକୁ ଛାଣି ନେବେ। ଏଠି ଦେଖନ୍ତୁ, ମୋର ଏବେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ଏବେ ପାମ୍ପଡ଼ଟି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍ରେ ସଜେଇ ନେବି। ଆପଣ ଏହାକୁ ସକାଳର ବ୍ରେକଫାଷ୍ଟରେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ଟିଫିନରେ କରିକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଟେଷ୍ଟି ମଧ୍ୟ ଅଟେ। ଏହା ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ଭଲ ଭାବେ ସଜେଇ ନେଇଛି। ଆପଣ ଏହାକୁ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।